ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ଟିକି ଫୁଲଟିର ବାସ ପଦ୍ୟଟି ଗାଇବା। ପବନ ଭର ମହୁମାଛି ଏକ ମିଳିଲେ କାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ ଭର ମହୁମାଛି ଏକ ମିଳିଲେ କାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଜଗତ କରତା କେତେ ଆଦରରେ ଆଣିଲେ ଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର କିଏ ବା ପାରିବ କରି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର ଅଟଇ ଅପାର କିଏ ବା ପାରିବ କରି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଡ଼ା କଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ନୀତି ମୁଡ଼ା କଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେହି ବାସନାକୁ ଭିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନ ମନ ହୋଇବି ମୁଁ ଧନ୍ୟ ଜିଇଥିବି ଯେତେ କାଳ। ସେହି ବାସନାକୁ ଭିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନ ମନ ହୋଇବି ମୁଁ ଧନ୍ୟ ଜିଇଥିବି ଯେତେ କାଳ। ପିଲାମାନେ ଟିକି ଫୁଲଟିର ବାସ ପଦ୍ୟଟି କିପରି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ।